ସ୍ଥଳେ ବି 5G ସଚିବ ଆସିଥିଲେ, ସେତେବେଳେ ବି ସେବାୟତ ମାନଙ୍କର ଦାବି ଥିଲା ଯେ ମନ୍ଦିରର ରୂପାନ୍ତରୀକରଣ, ମନ୍ଦିରର ଯୋଉ ପରିକ୍ରମା, ତାକୁ ସବୁ ଯେତେ ଶୀଘ୍ର ମନ୍ଦିରକୁ ନୂଆ ରୂପର ସୃଷ୍ଟି କରିବା ପାଇଁ ଯୋଉ ସେବାୟତ ମାନେ ଦାବି କରିଥିଲେ, ଯାହା ସେ କାମ କରିକି ସେ 40 କୋଟି ଟଙ୍କା ଦେଇଥିଲେ। ଏଥରର ଯୋଉ ସେବାୟତ ମାନଙ୍କର ଦାବି ଥିଲା, ଯୋଉ ବିସ୍ଥାପିତ ହେବେ ସେବାୟତ ମାନଙ୍କର, ଯାହାମାନଙ୍କର ଜୀବନ ଜୀବିକା ଯିବ ସେମାନଙ୍କ କଥାକୁ ବୁଝିବା ପାଇଁ ସେବାୟତ ମାନେ 5G ସଚିବଙ୍କୁ ଅନୁରୋଧ କରିଥିଲେ ଏବଂ ଧନ୍ୟବାଦ ମଧ୍ୟ ଦେଇଥିଲେ ଯେ ଆଖଣ୍ଡଳମଣି ମନ୍ଦିର ରୂପାନ୍ତରୀକରଣ ହେଇଥିବା ପାଇଁ କରିଥିବାରୁ ଏବଂ ସାରା ବିଶ୍ୱରେ ବାବା ଆଖଣ୍ଡଳମଣି ମନ୍ଦିରର ନୂଆ ଝଲକ ନୂଆ ରୂପ ସୃଷ୍ଟି କରିଥିବାରୁ ଏବଂ ଆର୍ଥିକ ସହାୟତା ନବୀନ ପଟ୍ଟନାୟକ ସରକାର ଦେଇଥିବାରୁ ସେବାୟତ ମାନେ 5G ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଆପଣମାନେ ତ ନିଜେ ଅନୁଭବ କରିଥିଲେ ଯେ 5G ଅଧ୍ୟକ୍ଷ ଆସିଥିଲେ, ସେ ବର୍ତ୍ତମାନ 5G ଅଧ୍ୟକ୍ଷ ନାହାନ୍ତି, ନବୀନ ଓଡ଼ିଶା ଆମ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସେ ଅତ୍ୟନ୍ତ ବିଶ୍ୱସ୍ତ, ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଓଡ଼ିଶାର ଲୋକମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି। ପ୍ରିୟ ମହାଶୟ ପାଣ୍ଡିଆନଙ୍କ ପାଇଁ ଓଡ଼ିଶାର ପ୍ରଗତି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଦ୍ରୁତଗତିରେ ଆଗେଇ ଚାଲିଛି। ଆଜି ଆପଣ ଦେଖୁଛନ୍ତି ଉପାନ୍ତ ଆହୁରି ଯେଉଁଭଳିଆ ଜନସମୁଦ୍ର ଆଜି ହେଇଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ଶୁଣୁଥିବେ, ଆପଣମାନେ ଯେଉଁ ପାଣ୍ଡିଆନ ସାର୍ କହୁଥିଲେ, ପାଖାପାଖି 4000 କୋଟି ଟଙ୍କା ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମ ପ୍ରିୟ ବିଧାୟକଙ୍କର ଯେଉଁ କାର୍ଯ୍ୟକ୍ରମକୁ ଅନୁପ୍ରାଣିତ ହୋଇ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ 4000 କୋଟି ଟଙ୍କା ପାଖାପାଖି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ପ୍ରଦାନ କରିଛନ୍ତି। ଗୋଟିଏ କଥା ପାଣ୍ଡିଆନ ବାବୁ ଗୋଟେ କହିଲେ, ସମସ୍ତଙ୍କୁ ମଧ୍ୟ ବହୁତ ଖୁସି ଲାଗିଛି, ଏ ବିଜୁ ଜନତା ଦଳ କାର୍ଯ୍ୟରେ ବିଶ୍ୱାସ କରେ, କଥାରେ ବିଶ୍ୱାସ କରେ ନାହିଁ। ଯୋଉ ଦରଖାସ୍ତ ଗୋଟେ ଗୋଟେ ଲୋକ ଯୋଉ ଦରଖାସ୍ତ ଦଉଛନ୍ତି ମଧ୍ୟ, ସେ ଆଜି ଦୃଢ଼ କହିଲେ ଯେ 7 ଦିନ ଭିତରେ ଏହା କାର୍ଯ୍ୟକ୍ଷମ ହବ। ଏହା ଗୋଟେ ବିରାଟ ଜିନିଷ ଆମ ଓଡ଼ିଶାର ହିତ ପାଇଁ, ଓଡ଼ିଶାର ବିକାଶ ପାଇଁ। ଆମେ ସମସ୍ତେ ଚାନ୍ଦବାଲିବାସୀ ପ୍ରିୟ ବିଧାୟକଙ୍କ ତରଫରୁ ଆମେ ବିକେ ପାଣ୍ଡିଆନ ମହୋଦୟ, ବବି ଦାସଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ, ଆମେ ସମସ୍ତେ ଆଜି କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଆମେ ଆମେ ସମସ୍ତେ ଭଲ ପାଇବା ଦେଉଛୁ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆଗାମୀ ବିଧାନସଭାରେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ପ୍ରିୟ ବିଧାୟକ ବ୍ୟାମକେଶ ରାୟ ବହୁମାତ୍ରା ଭୋଟ ବ୍ୟବଧାନରେ ଅଗ୍ରଣୀ କରିବେ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତରଫରୁ ଆମର ଯେଉଁ ବିଧାନସଭାରେ ଏବଂ ଆମର ଯେଉଁ ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଏକ କ୍ୟାବିନେଟ୍ ମନ୍ତ୍ରୀର ସ୍ଥାନ ପାଇବେ ଏବଂ ଚାନ୍ଦବାଲି ବିକାଶ ଆହୁରି ଦ୍ରୁତତମ ହେବ। ଆପଣମାନେ ଶୁଣିଥିବେ ଆଖଣ୍ଡମଣ୍ଡଳୀ ପୀଠଙ୍କ ପ୍ରତି ଆମ ସୁଜାତ ରାଉତଙ୍କର ଯେଉଁ ତାଙ୍କ ସ୍ତ୍ରୀଙ୍କର ଯେଉଁ ଥିଲା ତାଙ୍କର ଯେଉଁ ତାଙ୍କର କାର୍ଯ୍ୟକ୍ରମ, ସେ ମଧ୍ୟ ଆଜି ଉପସ୍ଥାପନ କଲେ। ସମସ୍ତଙ୍କର ଭଲ ପାଇବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପ୍ରତି ଅଛି। ନିଶ୍ଚିତ ଭାବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାର ଏକ ବିକଶିତ ବିଧାନସଭା କ୍ଷେତ୍ରରେ ପରିଣତ ହେବ, ଏତେ ସନ୍ଦେହ ନାହିଁ।